बर्बाद गेले रे मांडू नको बाई म्हणा एका रात्री तू गेले ବାଟ ମୋ ବାଣ୍ଡୁଟା ପଳେଇଲା ରେ ତୋର ଜାଣି ପଳେଇଛି ହଁ ରେ ସାଙ୍ଗ ପଳେଇଲା ତୋର ମାଣ୍ଡୁ ଥିଲା ଯାଇଛି ମୋ ଭାଇ ପଟେ ଯାଇଛି ତୁ ସିନା ରାତିରେ ଯାଉଥିଲୁ ରାତିରେ ଦେଖା କରିବା ପାଇଁ ତୁ ରାତିରେ ଶୁଉଥିଲୁ ବୁଝିଲୁ ଆଗରୁ ଶୀତ ଦିନ ଆସୁଛୁ ଛୁଇଁ ବଡ଼ କରି ମୁଣ୍ଡର ମୋର ମଧୁର ପଡ଼ିଲାଣି ଶାଢ଼ୀ ମୋର ଶାଢ଼ୀ ବି ପଳେଇଲା କହିଲେ ଆଗରୁ ଭଲରେ ଚଳୁଥିଲୁ ରେ କପ୍ତିପଦା ଟିକେ ଯାଉଥିଲୁ ଭଲରେ ଚଳୁଥିଲି ମାର୍କେଟ ଯାଉଥିଲି ତାକୁ ବୋଉ ବାଟେ ଟିକେ ବୁଲାବୁଲି କରୁଥିଲି ଏଇ କିଛି ଦିନ ହେଲା ମୁଁ ଟିକେ ଭୁବନେଶ୍ୱର କାମରେ ଟିକେ ଗଲି ଆଉ ଗଲି ଯେ ସିଏ ତାର ଭିତରେ କଣ ଖେଳ କରୁଥିଲା ଶାଢ଼ୀ ପଳେଇଲା କଣ କରିବୁ ତୁ ପରା ସାଗରେ ତୁ ପରା ଗୁପଚୁପ ଖିଆ କମ କରିଦେଲୁ କି ତାକୁ ଗୁପଚୁପ ମାନେ ସବୁ ରକମ ନେଲି ବିୟୁଟି ପାର୍ଲର ସପ୍ତାହରେ ହାତ ନେଇ ଯାଉଛି ଆଉ କଣ କରିବି ଭିତରେ କହିଲେ ଭାରି ଦୁଃଖ ପଳେଇଲା ପରେ କଣ ପରିସ୍ଥିତି ଟିକେ ବହୁତ ଖରାପ ହେଇଗଲାଣି ସାଙ୍ଗ ସିଏ ତ ଗଲା ହଁ ରେ ଆମେ ପିନ୍ଧିଲେ କଣ ଇଟି ସାଟି ହେଇକି ମଶା କାମୁଡ଼ିକି ଆମକୁ ପଳେଇଲାଣି ଆମେ କଣ ଗୋଟେ କରିବା ଗୋଟେ କହୁନୁ ଆମେ ନୂଆ ମାନେ କେଟ ପଠେଇବା ମିଳିବେ ବୋଲି ଆଉ କେଦିନ ମିଳିବେ ନୂଆ ମାଣ୍ଡୁ ପଠେଇବା ଯଦି ନୂଆ ମାଣ୍ଡୁ ଗୋଟେ ପ୍ଲାନ କରିକି ପଠେଇବା ଆଉ ହଁ ନୂଆ ମାଣ୍ଡୁ ଯଦି ନ ଫୁଟିବେ ହଜମ ପଡ଼ିବେ ଆଉ ତାହେଲେ କଣ ଟୁଙ୍ଗୁରୁ ଭଳ ହେଇଯିବା କି ଆଉ ନା ଟୁଙ୍ଗୁରୁ ମୋ ଦିନ ଭାଇରାଲ ହେଲା ଧରା ପଡ଼ିକି ଆମେ ସେରକ ହବାନି ଆମେ ଚୋରା ବିରତି କରିବା ଠିକ କଥାଟା କହିଲୁ ନା କାହିଁକି ଟୁଙ୍ଗୁରୁ ବଳ ହବାରେ ଭାଇ ଚୋରା ବିରତି କରିବା ତାପରେ ଖୁସିର ଲାଇଫ କଟେଇବା ସିଏ ସିନା ମୋ ମାଣ୍ଡୁକୁ ନେଇଗଲା ମୋ ମାଇକୁ ନେଇଗଲା ଆଉ ନା ଗୁଟେକୁ ନେଲା ମୁଁ 5ଟା 6ଟା ଆଣିବି ନା ଆମର ମୋ ସାଙ୍ଗ କାନ୍ଦୁଛୁ ମାଣ୍ଡୁ ଗୋଟେ ପାଇଗଲା ଖୁସିରେ ରହ ମୁଁ ଖାଲି ଘରେ ଟିକେ କାନ୍ଦୁଛୁ ଆଉ ଯାଉ ଆରେ ସିଏ ଗଲା ପରେ ଦେଖ ଏଇନା ଆମକୁ ବୋଧରେ କେତେ ନୂଆ ନୂଆ ମାଣ୍ଡୁ ଅଛନ୍ତି ବୋଲି ଜଣା ପଡ଼ିବେ ହଁ ଚାଲ ମୁଁ କଣ ଟିକେ କାନ୍ଦୁଛି ତୁ ଭାବୁଛୁ ମୁଁ କାନ୍ଦୁଛି ମୁଁ ଖାଲି ଟିକେ ଥରେ ଟିକେ କାନ୍ଦି ଦଉଛୁ ନା ଆଉ ଇଏ ମଶା କାମୁଡୁଥିବେ ଆମେ କଣ ଶୁଣିପାରିବା ଶୀତ ଦିନରେ ଗରମ ନହେଲେ ନା ହବ ନାହିଁ ଆମେ